ଶତକଡ଼ାକୁ ଭଗ୍ନାଂଶ ରୂପରେ ପରସେଣ୍ଟେଜ୍ ଆଜ୍ ଫ୍ରାକ୍ସନ୍ସ ଶତକଡ଼ାକୁ ଭଗ୍ନାଂଶ ରୂପରେ ମଧ୍ୟ ଲେଖାଯାଇପାରେ ଆମେ ଏମିତି କିପରି କହିପାରିବା ଚାଲ କିଛି ଉଦାହରଣ ଦେଖିବା ପ୍ରଥମ ଉଦାହରଣ ଶତକଡ଼ା କୋଡ଼ିଏ ଅଟେ ଶତକଡ଼ା କୋଡ଼ିଏ ଅର୍ଥ ହେଉଛି ଶହେରୁ କୋଡ଼ିଏ ଆଉ ତାହା ଏହି ଚିତ୍ରରେ ଏହିଭଳି ଦେଖାଯାଇଅଛି ଏହି ଚିତ୍ରରେ ଗୋଟିଏ ବଡ଼ ବର୍ଗକ୍ଷେତ୍ର ଅଛି ଯାହା ଦଶଟି ଧାଡ଼ି ଓ ଦଶଟି ସ୍ତମ୍ଭରେ ବିଭାଜିତ ହୋଇଛି ଏହାର ଅର୍ଥ ଏହି ଚିତ୍ରରେ ସମୁଦାୟ ଶହେଟି ଛୋଟ ଛୋଟ ବର୍ଗକ୍ଷେତ୍ର ଅଛି ସେଥିମଧ୍ୟରୁ କୋଡ଼ିଏ ବର୍ଗକ୍ଷେତ୍ର ରଙ୍ଗୀନ ହୋଇଛି ତେବେ ଏହାକୁ ଶତକଡ଼ା କୋଡ଼ିଏ କୁହାଯିବ ଏବେ ଆମେ ଏହି ବଡ଼ ବର୍ଗକ୍ଷେତ୍ରର ପ୍ରତିନିଧିତ୍ୱ ଆଉ କୌଣସି ଉପାୟରେ କରିପାରିବା କି আমি এই বৰ্গক্ষেত্ৰক ভগ্নাংশ ৰূপে দেখাই পাৰিবা আৰু সেই ভগ্নাংশটি কেতিয়া হ'ব তাহে এবাৰ কোডি বিভক্ত সৰলতম ৰূপেৰে আমি এই পাৰিবা কি যদি আমি হৰ আৰু লব উভয় কোডি দ্বাৰা বিভাজিত কৰিব বিভক্ত পাঁচ মিল ଏକ ବିଭକ୍ତ ପାଞ୍ଚ ଭଗ୍ନାଂଶଟି ତାହାର ସରଳ ରୂପରେ ଅଛି ସାଧାରଣତଃ ଆମେ ଶତକଡ଼ାକୁ ଭଗ୍ନାଂଶ ରୂପରେ ଲେଖିବା ସମୟରେ ତାହାକୁ ତା'ର ସରଳ ରୂପରେ ଲେଖୁ ଚାଲ ଏବେ ଆଉ ଗୋଟିଏ ଉଦାହରଣ ଦେଖିବା ଏହା ହେଉଛି ଶତକଡ଼ା ସତୁରୀ ଆମେ ଶତକଡ଼ା ସତୁରୀକୁ ସତୁରୀ ବିଭକ୍ତ ଶହେ ବି ଲେଖିପାରିବା ଏବେ ଆମେ ଏହାକୁ ତା'ର ସରଳତମ ରୂପକୁ ପରିବର୍ତ୍ତିତ କରିବା ଆମେ ଲବ ଓ ହର ଉଭୟକୁ ଦଶ ଦ୍ୱାରା ବିଭାଜିତ କରିବା ଆଉ ଆମକୁ ସାତ ବିଭକ୍ତ ଦଶ ମିଳିବ ଏହାର ଅର୍ଥ ହେଉଛି ଶତକଡ଼ା ସତୁରିକୁ ଆମେ ସାତ ବିଭକ୍ତ ଦଶ ଭାବେ ମଧ୍ୟ ଲେଖିପାରିବା ଏବେ ଏହି ଉଦାହରଣ ଟିକେ ଜଟିଳ ଅଟେ ଏବେ ଏଠାରେ କୁହାଯାଇଛି କି ଶତକଡ଼ା ଛଅ ও অধা অর্থাৎ আমে লবকু ছধা লেখিবা লেখা আহ পুরা সংখ্যার হর শহে হব শহে হর হলে ছা গোটিশ্রিত সংখ্যা অটে তে চাল আহ ভগ্নাংশে পর বার একশাইলে হেলা তে

শতকড়া পাঁচ ও এক চতুর্থাংশ ঠিক অভক্ত চারি আঠার পিভি করা লবরে পাঁচ ও এক চতুর্থাংশ রয়ে রহব আশ্রিত সংখ্যা তেবে চাল আপ্রকৃত ভগ্নাংশে পর